ହ୍ୟାଲୋ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ସୁଗନ୍ଧା ଦେବୀ ମାଆଙ୍କ ପାଖରେ ବସି କାନ୍ଦୁଥିବେ ଆଉ ରାମଙ୍କର ଭଲ ହେବା ପାଇଁ ଦେବୀ ମାଆଙ୍କୁ ଡାକୁଥିବେ। ଆଉ ସେଇ ଟାଇମରେ ଜେଜେବାପା ଆସି ପହଞ୍ଚିବେ ଆଉ କହିବେ, ବୋହୂମା, 6 ମାସ ତଳେ ଆମେ ଏମିତି ବସି କାନ୍ଦୁଥିଲେ ଯେତେବେଳେ ବୋହୂମା ଆମକୁ ଛାଡ଼ି ଚାଲି ଯାଇଥିଲେ, ଆଉ ଦେବୀ ମାଆଙ୍କ ଆଶୀର୍ବାଦ ଆଉ ଚମତ୍କାରରୁ ପୁଣି ଥରେ ଚିକି ବୋହୂମା ଆମ ପାଖକୁ ଫେରି ଆସିଲେ। ଆଉ ଯଦି ଦେବୀ ମାଆଙ୍କର ଆଶୀର୍ବାଦ ଥିବ ତାହେଲେ ଦୁଇଥର ବି ଚମତ୍କାର ହେଇପାରେ, ଆଉ ଆମ ଚିକି ମା ହିଁ ଆମ ରାମକୁ ଭଲ କରିବେ। ଆଉ ତାପରେ ନିଧି କହିବେ, ହଁ ମା, ଭଲ ପାଇବାରେ ବହୁତ ଶକ୍ତି ଅଛି, ଆଉ ଆମ ଚିକି ଭାଉଜ ଭାଇଙ୍କୁ ବହୁତ ଭଲ ପାଆନ୍ତି, ଦେଖିବ ଭାଇ ମୋର ଜଲ୍ଦି ଭଲ ହେଇଯିବ। ଆଉ ସେଇ ଟାଇମରେ ଜେଜେମା ଆସିବେ ଆଉ କହିବେ, କଣ୍ଟା କେବଳ ଜଖମ ଦେଇପାରେ, ସେ ଚିକି ମୋ ରାମର ଏମିତି ଅବସ୍ଥାର କାରଣ, ସେ ରାମର ସୌଭାଗ୍ୟ ନୁହେଁ ଦୁର୍ଭାଗ୍ୟ। ଆଉ ସେଇ ସମୟରେ ରୋହି ସେଠାକୁ ଆସିବେ ଆଉ ସୁଗନ୍ଧା କହିବେ, ମା ପ୍ଲିଜ, ଚିକି ରାମକୁ ବହୁତ ଭଲ ପାଏ, ସେ ଦରକାର ପଡ଼ିଲେ ରାମ ପାଇଁ ଜୀବନ ବି ଦେଇଦେବ। ଆଉ ଯେତେବେଳେ ସୁଗନ୍ଧା କହିବାକୁ ଯାଉଥିବେ କି ଯଦି ସତରେ ସେ ଆମ ଶିଆ ହୋଇଥାନ୍ତା, ତାପରେ ଜେଜେମା କହିବେ, ଚୁପ୍ କର ସୁଗନ୍ଧା, ବାସ୍ ବହୁତ ହେଇଗଲା। ସମୟ ବଦଳିବା ସହ ଗୋଟେ ଝିଅ ତା ମାର ସାଙ୍ଗ ହେଇଯାଏ, ହେଲେ ଗୋଟେ ବୋହୂ ସବୁବେଳେ ବୋହୂ ହେଇକି ରହିଥାଏ, ଆଉ ସେଥିପାଇଁ ତୁ ତ ମର୍ଯ୍ୟାଦା ଭୁଲି ଯାଆନି। ଆଉ କହିବେ, ଭଲରେ ଦେଖ, ଇଏ ହେଉଛି ମୋ ରାମର ଶିଆ, ଆଉ ମୁଁ ସେ ଚିକିକୁ ମୋ ରାମର ଆଖପାଖରେ ବି ରହିବାକୁ ଦେବିନି। ତାର ବହୁତ ଇଚ୍ଛା ନା ନା ବଦଳିବା, ପରିଚୟ ବଦଳିବା, ଏବେ ସେ ବୁଝିବ ଗୋଟେ ମଣିଷ ପାଇଁ ତାର ପରିଚୟ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଏମିତି କହି ଜେଜେମା ସେଠାରୁ ଚାଲିଯିବେ ଆଉ ରହି ମନେ ମନେ ଖୁସି ହେଇ କହୁଥିବେ, କଣ ଡାଇଲଗ ମାରିଲୁ ମୋ ବୁଢ଼ୀ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ତାପରେ ସମସ୍ତେ ସେଠୁ ଚାଲିଯିବେ ଚାଲିଯିବେ ଆଉ ରାଜେନ୍ଦ୍ର କହିବେ ସୁଗନ୍ଧାକୁ, ସୁଗନ୍ଧା, ବାପା କହୁଥିଲେ ନା କିଛି ଚମତ୍କାର ହବ ବୋଲି, ଆଉ ସେଇଟା ନିଶ୍ଚୟ ହବ, ଦେବୀ ମାଙ୍କ ଉପରେ ଭରସା ରଖ, ତାକୁ ସେ ନିଶ୍ଚୟ ଭଲ କରିଦେବେ।